କଣ ହେଇଛି କଣ ଏଇ ଅନ୍ଧାର ରାତିରେ ତୁ ଏ ବର୍ଷାରେ କେମିତି ଏକୁଟିଆ ଚାଲି ଆସିଲୁ? ମାନି କୁଆଡ଼େ ଗଲା? ମାନିକି ସାଙ୍ଗରେ ଆଣିଲୁନି? ସେ ପୁଣି କାହା ସାଙ୍ଗରେ ଆସିବ? ତାକୁ ଛାଡ଼ି ଦେଇ ଚାଲି ଆସିଲୁ? ମମି ମଦ ନିଶାରେ ବଡ଼ ଭୁଲ କରିଦେଲୁ ମମି। ମଦ ନିଶାରେ ଭୁଲ କରିଦେଲୁ? ତତେ ପରା ମନା କରିଥିଲି ମଦ ପିଇବୁନି, ସେଇଟା ମୋ ନିର୍ବାଚନ ମଣ୍ଡଳୀ କହିଥିଲି ପରା, କହିଥିଲି ନା ନାଇଁ? କ'ଣ ଭୁଲ କଲୁ? କ'ଣ ଭୁଲ କଲୁ? ମଦ ନିଶାରେ ଜାଣି ନପାରି ବିଜୁ ଭାଇ ଝିଅ ମୁନିକୁ ଦୁଷ୍କର୍ମ କରି ମାରିଦେଲି ଲୋ ମମି। ମୁଁ ସତ କହୁଛି ମମି, ମୁଁ ସତ କହୁଛି, ମୁଁ ମଦ ନିଶା ଜାଣିପାରିଲିନି ମମି, ମୋର ଭୁଲ ହେଇଯାଇଛି ମମି। ମୁଁ ସତ କହୁଛି, ମୁଁ ଜାଣିପାରିଲିନି ବାରମ୍ବାର ବାରମ୍ବାର ତତେ କାନେ କାନେ କହିଥିଲି ନା, ସେଇଟା ମୋ ନିର୍ବାଚନ ମଣ୍ଡଳୀ, ମଦ ପିଇ କୌଣସି ଡିଷ୍ଟର୍ବାନ୍ସ କରିବୁନି କହିଥିଲି ନା ନାଇଁ ଭେ? କାହିଁକି ମଦ ପିଇଲୁ? କ'ଣ ପାଇଁ ମଦ ପିଇଲୁ ଭେ? ମଦ ପିଇ ସମାଳି ପାରିବୁନି, ମଦ ପିଉଛୁ କାହିଁକି? କ'ଣ ପାଇଁ ପିଉଛୁ ଭେ? ରାସ୍କେଲ କୋଉଠି କରାଉ? ଇଜ୍ଜତ ମହତକୁ ମୋର ମାଟିରେ ମିଶାଇ ଦେଲୁ, ତୋ ମନସାଥୀ ହେଇଗଲା, ତ ହେଇଗଲା ତୋ ମନସାଥୀ କ'ଣ? ଏମିତି ଭୁଲ ଆଉ କେବେ ବି କରିବିନି ମମି। ସତ କହୁଛି, ମୁଁ ସତ କହୁଛି, ଆଜିଠାରୁ ଜମା ବି ମଦ ପିଇବିନି। ଏ ମମି ତୁମ ପାଇଁ କିଛି କର ମମି, ଦେଖ ନହେଲେ ମୋ ପଛରେ ପୋଲିସ ପଡ଼ିଯାଇଛି ମମି, ପ୍ଲିଜ ମମି ତୁ ମୋତେ କିଛି ନ କରିବୁ। ଦେଖ ମମି ଟଙ୍କାର ପଡ଼ିଲେ ଏଇ କେସ୍ ପାଇଁ ମୋତେ ଫାଶୀ ହେଇଯିବ। ତୋ ଭଳି ଗୋଟେ କ୍ୟାରେକ୍ଟରଲେସ୍କୁ ଫାଶୀ ହେଇଯିବା ଦରକାର। ଫାଶୀ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଫାଶୀ ହେଇଯାଉ, ତତେ ଫାଶୀ ହେଇଯିବା ବି ଦରକାର। ଯାବେ ମୋ ସାମ୍ନାରେ ମୋତେ ବଞ୍ଚେଇ ଦେବ, ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚେଇ ଦେବ, ବଞ୍ଚେଇ ଦେ ଭଗବାନ। କ'ଣ କରିବି ଏବେ, କି ପରିସ୍ଥିତି ଇଏ କରିଦେଲା, ମୁଁ କ'ଣ କରିବି? ମୁଁ ନିଜେ ବି କିଛି ଚିନ୍ତା କରିପାରୁନି। ମୋ ବେଡ୍ ପାଖରୁ ମୋବାଇଲ ଟାଣେ, ମୋବାଇଲ ଟାଣେ, ମୋବାଇଲ ଟାଣେ। ବୁଝେଇଲେ ଯେମିତି ବୁଝେଇଲେ ବି ଯେଉଁ ଭୁଲକୁ ସେଇ ଭୁଲ, ମୋ ନିଜ ସବୁ ମୋର ଚାଲିଗଲା। ଓ ଗଡ୍, ହ୍ୟାଲୋ ଏସ୍ପି ସାର୍, ମୁଁ ଗଡ଼ମଧୁପୁର ବିଧାୟିକା ସୋନାକ୍ଷୀ ମାନ ସିଂ କହୁଛି। ଆଜ୍ଞା ଆଜ୍ଞା, କାଲି ରାତିରେ ମୋ ପୁଅ ଓରେଡ଼ି ହୁଅନ୍ତୁନି, ଟଙ୍କା ଠିକ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚିବ, ଟଙ୍କା ପାଇଁ ଜମା ଆପଣଙ୍କ ପୁଅ ଆସିଛନ୍ତି। କ'ଣ ରିସେପ୍ସନ୍ ପାର୍ଟି ସରିଗଲା? ରିସେପ୍ସନ୍ ପାର୍ଟି ସରିଗଲା ତ? ରିସେପ୍ସନ୍ ପାର୍ଟିରେ ଏମିତି ମାତି ଗଲୁ ଯେ ନିଜ ସ୍ୱାମୀ ଉପରେ ବି ନଜର ରଖିପାରିଲୁନି। ସ୍ୱାମୀ ପଛେ ବେଶ୍ୟା ବାଡ଼ିରେ ପଶୁ, ତୁ ତ ରିସେପ୍ସନ୍ ଆଟେଣ୍ଡ କରୁଛୁ ନା? ରିସେପ୍ସନ୍ ମଦ ବି ଏତେ ବଡ଼ ଗୋଟେ ଘଟଣା ସେ ଘଟେଇ ଦେଲା, ଅଥଚ ତୁ କିଛି ଜାଣିପାରିଲୁନି, କିଛି ଜାଣିପାରିଲୁନି ତୁ କିଛି ଜାଣିପାରିଲୁନି। କାହିଁକି ଜାଣିପାରିଲୁନି କ'ଣ? ହଁ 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 ଜାଣିବୁ ବା କେମିତି, ନାଲି ନେଳି ଆଲୁଅ ତା ଭିତରେ ପୁରୁଣା ପ୍ରେମିକ ଦେଖା ହେଇଯାଇଥିବେ, ନ
नदी नाळ पहाड़ पर्वत झरणा केते स्वप्न देखौतिबे तू तो स्वप्न राज्य रे भासुतिबु ना स्वामी कुआडे गला नजर रखबु केमिति मामा आपण गपु आ मणिस है कि ना से अमणिस पशु पालटी गले जबे मो पुओ विषय रे टिप्पणी दबा पई तू साहस करछु केमितिबे पिला दिन रु मुता को केला बसर रे बढाई आनुचे सेइत पाई से लगाम छड़ा हे जाय छंती कोनसी कथार अनुताप नाही कि अनुसूचना नाही ओ पते को पुओ विषय कहियो तो तो तंटी टा को चिपी आइठी भाई देबी भारी देबी मु तते जाबो सन्नर जाओ मो सन्नरु अबे जाबे